ବସ୍ ପ୍ରଥମ କଥା ହେଲା, ଯେଉଁମାନେ ଲେଗ୍ ରାଇଜିଂ କରୁଛନ୍ତି ଯାହାର ପୁରା ହେଉନି ସେମାନେ ଡିସକରେଜ୍ ହୁଅନ୍ତୁନି, ନିଶ୍ଚିତ ଲେଗ୍ ରାଇଜିଂ କରନ୍ତୁ। ଯେମିତିକି ମୋର ଏତିକି ହେଉଛି ତ ମୁଁ ଏତିକି ହିଁ କରିବି। ଗୋଟେଟା କଲେ ଆପଣଙ୍କର ଲେଗ୍ ଷ୍ଟ୍ରେଚ୍ ହେବ ଆଉ ବହୁତ ଫ୍ରି ଲାଗେ। ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲା ପରେ ବଡି ବହୁତ ଫ୍ରି ଲାଗେ, ଆପଣଙ୍କୁ ଗୋଟେ ବହୁତ ଭଲ ଫିଲିଂ, ଗୋଟେ ସରିଆଲ୍ ଫିଲିଂ ହେବ ଏକ୍ସରସାଇଜ୍ କଲାପରେ। ତ ଡେଫିନେଟ୍ଲି ଆପଣଙ୍କର ଯେତିକି ହେଉଛି ସେତିକି ଆପଣ କରନ୍ତୁ। ତ ପ୍ରଥମ କଥା ହେଲା, ଆପଣ ଯେତେବେଳେ ଲେଗ୍ ରାଇଜିଂ କରୁଛନ୍ତି ଆପଣଙ୍କର ଯେତିକି ହେଉଛି ହାଲକା ଉଠୁଛି ସେତିକି କରନ୍ତୁ, ବଟ୍ କରନ୍ତୁ। ତ ଆଟଲିଷ୍ଟ ଆପଣ 10-10 କାଉଣ୍ଟସ୍ କରନ୍ତୁ। ତାପରେ ମୁଁ ଯେମିତି କହିଲି ସିଟ୍ ଅପ୍ ବ୍ରିଦିଂ କରିବେ ବା ହାଫ୍ ମିନିଟ୍ ବା 1 ମିନିଟ୍ର ଗ୍ୟାପ୍ ନେବେ, ଏଗେନ୍ ରେଜ୍ କରିବେ। ତ ଆଜି ଆମେ ଖାଲି ଷ୍ଟ୍ରେଚିଂ ଉପରେ ଫୋକସ୍ କରିବା, ରେଷ୍ଟ ନେଇ ଏ ଭିଡ଼ିଓ ଷ୍ଟାର୍ଟ ହେବ ଏକ୍ସରସାଇଜ୍ ସରିଲା ପର୍ଯ୍ୟନ୍ତ। ତ ପ୍ରଥମେ ଆମେ ଷ୍ଟ୍ରେଟ୍ ଲେଗ୍ ରାଇଜିଂ କରିବା କ୍ୟାପାସିଟି ହିସାବରେ, ଦେନ୍ ଯିବା କ୍ରସ୍ ଲେଗ୍ ରାଇଜିଂ, କାରଣ ଷ୍ଟ୍ରେଟ୍ ଲେଗ୍ ରାଇଜିଂ ପରଫେକ୍ଟ ନହେଲା ପର୍ଯ୍ୟନ୍ତ କ୍ରସ୍ କଲେ ବଡ଼ିର ବାଲାନ୍ସ ବି ରହିବନି ଆଉ ଆପଣଙ୍କର ଷ୍ଟ୍ରେଚିଂ ବି ପରଫେକ୍ଟ ହେବନି। ତ ଷ୍ଟ୍ରେଟ୍ ଲେଗ୍ ରାଇଜିଂ ଆଟଲିଷ୍ଟ 15 ଡେଜ୍ କି 1 ମନ୍ଥ କରନ୍ତୁ, ତାପରେ ଯିବେ କ୍ରସ୍କୁ। ଯଦି ଆପଣଙ୍କର ହେଇଯାଉଛି 5-6 ଡେଜ୍ରେ କି 2 ଡେଜ୍ରେ କି 1 ଡେଜ୍ରେ, ନୋ ଇସ୍ୟୁଜ୍, ଆପଣ ଡାଇରେକ୍ଟଲି ସେ କ୍ରସ୍ ଲେଗ୍ ରାଇଜିଂକୁ ଯାଇପାରିବେ। ଷ୍ଟ୍ରେଟ୍ କ'ଣ କ୍ରସ୍ କ'ଣ ଦେଖିଦିଅନ୍ତୁ, ଏଇଟା ହେଲା ଷ୍ଟ୍ରେଟ୍ ଆଉ କ୍ରସ୍ ହେଲା ସେମ୍ ଆମ ଅପୋଜିଟ୍ ସାଇଡ଼୍ରେ ନେବା ବଡ଼ିକୁ, ଏପଟ ସାଇଡ଼୍ ଚେଷ୍ଟରେ ଟଚ୍ କରିବା ବା ଡାଇଗୋନାଲି ଟଚ୍ କରିବା, ଏଇଟା ହେଲା କ୍ରସ୍। ତ ଯଦି ଷ୍ଟ୍ରେଟ୍ରେ ଆପଣଙ୍କର ବଡ଼ି ବାଲାନ୍ସ ରହୁନି କରୁନାହାନ୍ତି, ତାହେଲେ କ୍ରସ୍ କଲାବେଳକୁ ଆଉ ଟିକେ ଟଫ୍ ହେବ, କାରଣ ଆପଣ ଗୋଡ଼ଟା ଡାଇଗୋନାଲି ନେଉଛନ୍ତି ଆଉ ବାଲାନ୍ସ ରଖିବାକୁ ପଡ଼ିବ। ତ ଏଇଟା ଆଗ ପ୍ରାକ୍ଟିସ୍ କରନ୍ତୁ ଷ୍ଟ୍ରେଟ୍ ଲେଗ୍ ରାଇଜିଂ, ଏଇଟା ହେଇଗଲା ପରେ ଆମେ କ୍ରସ୍କୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ଲେଗ୍ ରାଇଜିଂସ। ଯେଉଁମାନେ ବିଗ୍ନର୍ସ, ଲେଫ୍ଟ ସାଇଡ଼୍ରେ 5ଟା, ରାଇଟ୍ ସାଇଡ଼୍ରେ 5ଟା ରାଇଜିଂ କରନ୍ତୁ। 5-5ଟା ପରେ ଆପଣ ଟିକେ ରେଷ୍ଟ କରିବେ, ତାପରେ ପୁଣି 5-5ଟା। ତ 10-10 କାଉଣ୍ଟସ୍ କରିବେ ଆଉ ମଝିରେ ଗ୍ୟାପ୍ ନେବେ। ଯେଉଁମାନେ ଟିକିଏ ଅଧିକା କରିପାରିବେ ସେମାନେ 10-10ଟା ରାଇଜିଂ କରନ୍ତୁ, ମିନ୍ସ 20 କାଉଣ୍ଟସ୍, ତାପରେ ରେଷ୍ଟ, ପୁଣି 20 କାଉଣ୍ଟସ୍। ତ ଫାର୍ଷ୍ଟ ଆଉ ଥରେ ରିପିଟ୍ କରିଦେବା ଷ୍ଟ୍ରେଟ୍ ଲେଗ୍ ରାଇଜିଂଟା ଷ୍ଟାର୍ଟ କରିବା ପାଇଁ, ଦେନ୍ ୱି ୱିଲ୍ ଗୋ ଟୁ ଦ କ୍ରସ୍। ଆଜିର ଟପିକ୍ ହେଲା କ୍ରସ୍ ଲେଗ୍ ରାଇଜିଂ, ଷ୍ଟ୍ରେଟ୍ ବଟ୍ କ୍ରସ୍ ସାଇଡ୍ ଅଫ୍ ବଡି, ବଡିକୁ କ୍ରସ୍ କରିକି ଆମେ ଲେଗ୍ ରାଇଜିଂ କରୁଛେ। ଲେଟ୍ ଷ୍ଟାର୍ଟ ଷ୍ଟ୍ରେଟ୍ ଫାର୍ଷ୍ଟ, ତାପରେ ଯିବା ଆମେ କ୍ରସ୍ ଷ୍ଟ୍ରେଟ୍ ଲେଗ୍ ରାଇଜିଂ। ସିଟ୍ଅପ୍ସ କରିଦେବା, ଓକେ। ତ ଫାର୍ଷ୍ଟ ଲେଗ୍ ରାଇଜିଂ ଆମେ କଲେ ଆଉ ଯେମିତି କହିଥିଲେ ଟିକେ ଗ୍ୟାପ୍ ନେବା ସିଟ୍ଅପ୍ ଆଉ ବ୍ରିଦିଂ କରିବା ଗ୍ୟାପ୍ ଭିତରେ। ଆଉ କିଛି ଆଡ଼ଭାନ୍ସ ଟେକ୍ନିକ୍ ଶିଖେଇବି ଷ୍ଟ୍ରେଟ୍ ଲେଗ୍ ରାଇଜିଂ ପାଇଁ। ଆଜି ଯେତେବେଳେ ରେଜ୍ କରୁଛନ୍ତି ନି ବେଣ୍ଡ କରିବେନି, ନିକୁ ଏମିତି ବେଣ୍ଡ କରିକି ରେଜ୍ କରିବେନି କି ଯେଉଁଟା ରେଜ୍ ହେଉଛି ତାକୁ ଏମିତି ବେଣ୍ଡ କରିବେନି, ଦୁଇଟା ଯାକ ଆପଣଙ୍କର ଷ୍ଟ୍ରେଟ୍ ଦରକାର ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଯେତେବେଳେ ଲେଗ୍ ରାଇଜିଂରେ ବଡ଼ି କଣ୍ଟ୍ରୋଲ ବା ଷ୍ଟାନ୍ସ କଣ୍ଟ୍ରୋଲ, କାରଣ ରେଜ୍ କରିକି ଆମେ ପୁଣି
ଠିଆ ହେଉଛେ ଗୋଟେ ଫାଇଟ୍ ଷ୍ଟାନ୍ସରେ କି ଗୋଟେ ରେଡ଼ି ପୋଜିସନ୍ରେ ବା ଗୋଟେ ରେଡ଼ି ପୋଶ୍ଚର୍ରେ, ତ ବଡ଼ି ବାଲାନ୍ସ ନିହାତି ଦରକାର, କାରଣ ଗୋଟେ ଗୋଡ଼ରେ ଠିଆ ହେଇକି ଆପଣ ରେସ୍ କରୁଛନ୍ତି। ତ ମୁଁ ଯେତେବେଳେ ରେସ୍ କରି ସାରୁଛି ପୁଣି ବାଲାନ୍ସ ରଖିବା ନିହାତି ଆବଶ୍ୟକ। ଥାର୍ଡ଼ ଜିନିଷ ହେଲା, ଏଇଟା ହେଇଗଲା ପରେ ଆପଣ ଯେଉଁ ଗୋଡ଼ରେ ବାଲାନ୍ସ ନେଉଛନ୍ତି ବା ଯେଉଁ ଗୋଡ଼ରେ ଠିଆ ହେଇକି କରୁଛନ୍ତି କିକ୍, ସେଇଟା ଟୋରେ କରିପାରିବେ। ଆପଣ ଟୋରେ କରିକି ପାଦକୁ ଏମିତି ଟାଣିପାରିବେ, ଏଇଟା ଟାଣିବେ, ଏଇଟା ଟୋକୁ ପଳେଇଲେ ରାଇଜିଂଟା ଆଉ ଟିକିଏ ଅଧିକା ହେବ। ଦେଖିବା, ମୁଁ ତାର ଗୋଟେ ଟେକ୍ନିକ୍ ଦେଖାଉଛି ଆପଣଙ୍କୁ। ଏଇ ଗୋଡ଼ ମୁଁ ଟୋରେ ଯିବି ଆଉ ୟାକୁ ଟାଣିକି ରଖିବି, ହେଲେ ଆଉ କ'ଣ ଦେଖିବେ। ଓକେ, ନର୍ମାଲ କେମିତି ହେବାକୁ ଅଛି ଦେଖିବା, ବା ତ ସିଧା ଅଛି ଭୂଇଁରେ, ଏଇଟା ମୁଁ ଟୋରେ ଯାଇକି କରିବି, ଦେଖନ୍ତୁ କେମିତି ଅଛି। ତ ଟୋରେ କଲେ ନ୍ୟାଚୁରାଲି ଆପଣ ପଛକୁ ଆସିକି ବାଲାନ୍ସ ରଖିପାରିବେନି, ଆଗକୁ ଯିବାକୁ ପଡ଼ିବ, ବଟ୍ ଟିକିଏ ଅଧିକା ରାଇଜିଂ ହେବ। ଦେଖନ୍ତୁ ତ ଆପଣ ଯଦି ଷ୍ଟେପ୍ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି ବା ମୁଭମେଣ୍ଟର ସହିତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟୋରେ ଯାଇକି ରାଇଜିଂ ପରେ ଷ୍ଟେପ୍ ଫରୱାର୍ଡ଼ କରିପାରିବେ। ସେଇଠି କରିବା ପାଇଁ ପୁରା ପାଦ ଭୂଇଁରେ ରହିବ, ଏମିତି ରହିକି ରାଇଜିଂ ହେଉଛି, ବଟ୍ ଯେତେବେଳେ ମୁଭ୍ କରୁଛନ୍ତି ଟୋରେ ଯିବେ ଭାରି, ୟାକୁ ଟୋ ମୁଭମେଣ୍ଟ ହୋଇଯିବ, ଯେଉଁଥିରେ କି ଆପଣଙ୍କର ରାଇଜିଂ ଆଉ ଟିକିଏ ବଢ଼ିବ ଆଉ ଆପଣ ଷ୍ଟେପ୍ ଫରୱାର୍ଡ଼ ହେବେ। ତ ମୁଁ ଏବେ ଷ୍ଟେପ୍ ଫରୱାର୍ଡ଼ କରିବି ଚାରିଟା କାଉଣ୍ଟ, ଦେଖନ୍ତୁ କେମିତି ହୁଏ। ତ ଏଇଟା ହେଲା ଷ୍ଟ୍ରେଟ୍ ଲେଗ୍ ରାଇଜିଂର ଆଡ଼ଭାନ୍ସ, ଯେଉଁଟା ଆମେ ଦେଖିଲେ କି ଟୋରେ ବି ଆପଣ ଯାଇପାରିବେ, ବଟ୍ ସବୁବେଳେ ଧ୍ୟାନ ରଖିବେ ଟୋ ଖାଲି ଟୋଟା ରହିଲେ ଗୋଡ଼ ସ୍ଲିପ୍ ହେବାର ଚାନ୍ସ ରହୁଛି। ତ ଆପଣ ପଡ଼ିଯାଇପାରନ୍ତି, କାରଣ ଗୋଟେ ଗୋଡ଼ ଆପଣ ଥ୍ରୋ କରୁଛନ୍ତି ପାୱାର୍ରେ, ଏଇଟା ଯଦି ସ୍ଲିପ୍ ହେଇଗଲା ଆପଣ କଚାଡ଼ି ହେଇକି ତଳେ ପଡ଼ିବେ। ତ କେୟାର୍ ନେବେ ନିଜର କଲାବେଳେ, ବହୁତ ବାଲାନ୍ସ, ବହୁତ କସେସ୍ ହେଇକି କରିବେ ଏକ୍ସରସାଇଜ୍, ଆଉ ସ୍ପେଶାଲି ମୁଭମେଣ୍ଟ କଲାବେଳେ। ଏବେ ମୁଁ ଯେଉଁଟା ଦେଖାଇଲି କି ଆପଣ ଟୋରେ ଯାଇକି ରେସ୍ କରୁଛନ୍ତି, ଆଉ ଟିକିଏ ବେଟର୍ ହେଉଛି ଆପଣଙ୍କର, ଆଉ ଷ୍ଟେପ୍ ଫରୱାର୍ଡ଼ ପୁଣି କରୁଛନ୍ତି। ଆଉ ଯେଉଁଟା ଆମେ ଲାଷ୍ଟ ଚାପ୍ଟର୍ରେ ଦେଖିଥିଲେ କି ଜଷ୍ଟ ସେଇ ଜାଗାରେ ଠିଆ ହେଇକି ଆମେ କେମିତି ଷ୍ଟ୍ରେଟ୍ ଲେଗ୍ ରାଇଜିଂ କରୁଛେ, ଆଜି ଆମେ ଦେଖିଲେ କି ମୁଭମେଣ୍ଟର ସହିତ କେମିତି କରୁଛେ। ଏଇ ଦୁଇଟାକ ପରଫେକ୍ଟ ହେଲା ପରେ ଆମେ ଯିବା କ୍ରସ୍କୁ। ତ ଏବେ ମୁଁ ଆପଣଙ୍କୁ ସାଇଡ଼୍ରେ ଆଉ ଥରେ ଦେଖାଉଛି, ସେଇ ଜାଗାରେ ଠିଆ ହେଇକି ଲେଗ୍ ରାଇଜିଂ, ଆଉ ତାପରେ ଷ୍ଟେପ୍ ନେଇକି ଲେଗ୍ ରାଇଜିଂ, ତାପରେ ଆମେ ଯିବା କ୍ରସ୍କୁ। ଲେଟ୍ ଷ୍ଟାର୍ଟ ସାଇଡ଼୍ରୁ ଷ୍ଟ୍ରେଟ୍ ଲେଗ୍ ରାଇଜିଂ, ଷ୍ଟାଟିକ୍ ଆଣ୍ଡ ଇନ୍ ମୁଭମେଣ୍ଟ। ଏବେ ଆମେ ଷ୍ଟାର୍ଟ କରିବା 20 କାଉଣ୍ଟ ହେଇଗଲା, ସିଟ୍ ଅପ୍ ବ୍ରିଥିଂ, ତାପରେ ୱିଥ୍ ମୁଭମେଣ୍ଟ। ସବୁବେଳେ ଟାଇଟ୍ ରଖିବେ, ନହେଲେ ବହୁତ ଟାଇମ୍ରେ ବେଲ୍ଟ ଖୋଲିଯାଏ, ତ ଏହାକୁ ଟାଇଟ୍ ରଖିବେ ଆଉ ଡ୍ରେସ୍କୁ ଠିକ୍ କରିନେବେ ବିଫୋର୍ ନେକ୍ସଟ ଏକ୍ସରସାଇଜ୍। ବ୍ରିଦିଂ ଟାଇମ୍,
ଏବେ ଆମେ ଯିବା ମୁଭମେଣ୍ଟ ସହିତ, ମୁଁ ଆପଣଙ୍କୁ ସାଇଡ଼ରୁ ଦେଖେଇବି କ୍ୟାମେରା ଆଙ୍ଗେଲ ଷ୍ଟ୍ରେଟ୍ ଦେଖିସାରିଲାଣି, ଏବେ ସାଇଡ଼ରୁ ଦେଖିବେ କେମିତି ମୁଭ୍ କରିକି ଯାଉଛେ। ଟୋ ଉପରେ ଠିଆ ହେଇଯିବା, ପୁରା ପାଦ ନୁହଁ, ସୋ ଦ୍ୟାଟ୍ ଆମକୁ ଆକ୍ସେଲରେସନ୍ ମିଳିବ ଆଗକୁ, ବଡି ବାଲାନ୍ସ ଆଗକୁ ରହିବ। ଏଇଠି ଯେହେତୁ ରେସ୍ କରିକି ଆମେ ଫେରୁଥିଲେ ପୁଣି, ତ ଆମର ପାଦକୁ ପୁରା ଫାର୍ମ କରିକି ଭୂଇଁ ସହିତ ରଖିଥିଲେ। ଏବେ ଟୋରେ ଆମେ ଯିବା ଆଉ ଆଗକୁ ମୁଭ୍ କରିବା, ତ ମୁଭମେଣ୍ଟର ସହିତ ଷ୍ଟ୍ରେଟ୍ ଲେଗ୍ ରାଇଜିଂ। ତ ଏବେ ଆପଣ ଦେଖିଲେ ମୁଭମେଣ୍ଟରେ ଆମେ କେମିତି କଲେ ଲେଗ୍ ରାଇଜିଂ, ଟୋରେ ଠିଆ ହେଇକି ଆଉ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ କରିକି ଗୋଡ଼କୁ, ତ ମୁଭମେଣ୍ଟରେ ଷ୍ଟ୍ରେଟ୍ ଲେଗ୍ ରାଇଜିଂ ହେଇଗଲା। ୟା ପରେ କ୍ରସ୍ ଲେଗ୍ ରାଇଜିଂକୁ ଯିବା ପୂର୍ବରୁ ସିଟ୍ ଅପ୍ ଆଣ୍ଡ ବ୍ରିଦିଂ। ଏବେ ଦେଖିବା କ୍ରସ୍ ଲେଗ୍ ରାଇଜିଂ 5 times ବ୍ରିଦିଂ ପରେ। ଯେମିତି ମୁଁ କହିଛି ସବୁବେଳେ, ନାକ ପଟେ ନେବେ, ପାଟିରେ ଛାଡ଼ିବେ, ଜଲ୍ଦି ନେବେ ଆଉ ମ୍ୟାକ୍ସିମମ୍ ନେବେ ଅକ୍ସିଜେନ, ଆଉ ତାଠୁ ବି ଅଧିକା CO2 ବାହାରକୁ ଛାଡ଼ିବେ ବା ଏକ୍ସେଲ୍ କରିବେ ବା ନିଶ୍ୱାସ ଛାଡ଼ିବେ, ପୁରା ପେଟକୁ ଆଉ ଲଙ୍ଗସ୍କୁ ଖାଲି କରନ୍ତୁ। ବ୍ରିଦିଂ ପରେ ଆପଣ ପୁଣି ରେଡ଼ି ହେଇଯିବେ ନେକ୍ସଟ ଏକ୍ସରସାଇଜ୍ ପାଇଁ, ପୁଣି ଏନର୍ଜି ଫେରିଆସିବ ଆପଣଙ୍କ ବଡ଼ିକୁ। ଲେଟ୍ ଷ୍ଟାର୍ଟ କ୍ରସ୍ ଲେଗ୍ ରାଇଜିଂ, ପ୍ରଥମେ ସାମ୍ନାରୁ ଦେଖିବା, ତାପରେ ସାଇଡ଼ ଭ୍ୟୁ, ଷ୍ଟାଟିକ୍ ପୋଜିସନରେ ଲେଟ୍ସ। ଲେଫ୍ଟ ସାଇଡ଼ ହେଇଗଲା, ଏବେ ରାଇଟ୍ ସାଇଡ଼ କରିବା। ମନେ ରଖିବେ ବିଗ୍ନର୍ସ ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ପାଦ ପୁରା ଭୂଇଁକୁ କାମୁଡ଼ିକି ରହିବ, ଟୋରେ ଆସିବେନି। ଯେମିତି ମୁଁ ଆଡ଼ଭାନ୍ସ କରୁଥିଲି ଫ୍ରଣ୍ଟ ଲେଗ୍ ରାଇଜିଂ, ଟୋରେ ଆସିକି ସେମିତି କରିବେନି, ପୁରା ପାଦ ରଖି ଗୋଡ଼ ସିଧା ରଖି ବଡ଼ିର ୱେଟ୍କୁ ବାଲାନ୍ସ କରି, ଆପଣଙ୍କ ବଡ଼ିର ବାଲାନ୍ସ ରଖିକି ରାଇଜିଂ କରିବେ ଯେତିକି ହେଉଛି। ଯଦି ଅଳ୍ପ ହେଉଛି ଆପଣ ହାଲକା କରନ୍ତୁ, ଆପଣଙ୍କର ଏତିକି ବାଟ ହେଉଛି ଏତିକି କରନ୍ତୁ, ବଟ୍ ବଡ଼ିର ବା ଆପଣଙ୍କ ଶରୀରର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ଟା ଶିଖନ୍ତୁ। ବାଲାନ୍ସ ହୁଏ ଯେତେବେଳେ ଆପଣ ବଡ଼ିର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଶିଖନ୍ତି। ଯେତେବେଳେ ମୁଁ ଲେଫ୍ଟ ଲେଗ୍ ରାଇଜ୍ କରୁଛି, ମୋ ବଡ଼ିର ଏଣ୍ଟାୟାର ୱେଟ୍କୁ ମୁଁ ମୋ ପୁରା ଡାହାଣ ପାଦ ଉପରକୁ ସିଫ୍ଟ କରିଦେଉଛି, ତ ଏଇଟା ଆଦି ଟୋରେ ପଳାଇଲା। ଆଉ ମୁଁ ଏକ୍ସପର୍ଟ ନୁହଁ, ମେ ବି ମୁଁ ଡିସ୍ବାଲାନ୍ସ କି ପଡ଼ିଯିବି ତଳେ, ତ
ଇନିସିଆଲି ଟ୍ରାଏ କରନ୍ତୁ ପୁରା ପାଦକୁ ଭୂଇଁ ସହିତ ପୁରା ଚିପିକି ରଖନ୍ତୁ, ପାଦ ପୁରା ଭୂଇଁ କାମୁଡ଼ିକି ରହିବ, ଆଉ ଅଦର ଲେଗ୍ରେ ଧୀରେ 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 ରାଇଜିଂ ଡେଭଲପ୍ କରନ୍ତୁ। ଫାଷ୍ଟ ଡେରେ ହେବନି, ବଟ୍ ଆପଣଙ୍କର ଇଚ୍ଛା ଥିଲେ ଆଉ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ବା ଅଭ୍ୟାସ ରଖିବେ, ଇଚ୍ଛା ଆଉ ଅଭ୍ୟାସରେ ସବୁ ପସିବଲ, ତ ଆପଣ ତାପରେ କରନ୍ତୁ। ବଡି ବାଲାନ୍ସ ଫାଷ୍ଟ, ବେସିକ୍ ହେଲା ଭୂଇଁକୁ ଚିପିକି ରଖିବେ, ଗୋଡ଼ ଷ୍ଟ୍ରେଟ୍ ରଖିବେ, ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ କସେସ୍ ହେବେ କି ମୋ ଏଣ୍ଟାୟାର ବଡ଼ିର ୱେଟ୍ ଦେବେ ରାଇଟ୍ ଲେଗ୍ ଉପରେ, ତାପରେ ଆପଣ ଲେଫ୍ଟ ଲେଗ୍ରେ ରାଇଜ୍ କରୁଛନ୍ତି। ଏତିକି ଟିପ୍ସ ପ୍ରତି ଧ୍ୟାନ ଦେବେ। ଏବେ ଯିବା ରାଇଟ୍ ଲେଗ୍ ରେଜ୍ କରିବା, କ୍ରସ୍ ଷ୍ଟ୍ରେଟ୍ କରୁଥିଲେ କ୍ରସ୍ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ। ଦେଖନ୍ତୁ ସାଇଡ଼ରୁ ଦେଖିବା, ଲେଫ୍ଟ ଲେଗ୍ ଫାଷ୍ଟ, ବାଲାନ୍ସ ରଖୁଥିବେ, ରାଇଟ୍ ଲେଗ୍ ଯିବା, ବସ। ତ ଏଇଟା ଥିଲା ଚାପ୍ଟର 14 ବା ଏପିସୋଡ ନମ୍ବର 14 ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ପାଇବା ପାଇଁ। ଡେସ୍କ୍ରିପ୍ସନ୍ରେ ବାକି ସବୁ ସିରିଜ୍ ପ୍ରଥମରୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ସୋସିଆଲ୍ ହ୍ୟାଣ୍ଡେଲ୍ ଫେସବୁକ୍ ପେଜ୍କୁ ଯାଇକି ଲାଇକ୍ କରିପାରିବେ, ଏନ୍ ଭି ଫିଟନେସ୍ ପେଜ୍କୁ ରେଗୁଲାର ଅପଡେଟ୍ସ ପାଇଁ, ଆଉ ଆମ ୱେବସାଇଟ୍ ବି ଚେକ୍ କରିପାରିବେ yodhaindia.com। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଆଣ୍ଡ ଜଏନିଂ ଅସ୍। ଲେଟ୍ସ ମିଟ୍ ଭେରି ସୁନ୍ ୱିଥ୍ ଅ ନ୍ୟୁ ଏପିସୋଡ୍। ଥ୍ୟାଙ୍କ ୟୁ ସୋ ମଚ୍, ଟେକ୍ ଗୁଡ୍ କେୟାର ଅଫ୍ ୟୋର୍ ସେଲ୍ଫ, ଟିଲ୍ ନେକ୍ସଟ ଟାଇମ୍, ବାଏ।